ଆଜି ଗୋଟେ କାହାଣୀ କହୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଲାଷ୍ଟରେ ଭିଡ଼ିଓରେ କିଛି ନୋଟିସ୍ କଲ କି ନାହିଁ ତମକୁ ଜଣାଇବି। ଦିନେ ଗୋଟେ ପରିବାରରେ ବାପା ଆଉ ମା ଆଉ ପୁଅ ବସିଥାନ୍ତି। ବାପା ଜଣଙ୍କ ଜୀବନ ସାରା ବହୁତ ପଇସା, ଇଜ୍ଜତ, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ ସବୁ ସମୟ ଅନୁସାରେ ଠିକ୍ ଭାବରେ ତୁଲିଥାନ୍ତି। ବାପା ଜଣକ ବହୁତ ଖୁସିରେ ଥାନ୍ତି। ପୁଅ ବାପାଙ୍କୁ ପଚାରିଲା କି ବାପା, ତମେ ଏତେ ଯେ ଉନ୍ନତି କଲ, ତମେ କ'ଣ କିଛି ହରେଇଛ କି? ବାପା ଉତ୍ତର ଦେଲେ, ହଁ ହରେଇଛି। ପୁଅ ପଚାରିଲା, କ'ଣ ହରେଇଛ? ତମେ ତା ପ୍ରତିବଦଳରେ ତ ବହୁତ କିଛି ପାଇଛ, ତାହେଲେ କିଛି ହରେଇକି କିଛି ପାଇଛ? ବାପା ଉତ୍ତର ଦେଲେ, କିଛି ହରେଇଛି, କିଛି ପାଇଛି ସତ, ଏମିତି କିଛି ହରେଇଛି ଯେଉଁଟା ଫେରି ପାଇବା ସମ୍ଭବ ନୁହଁ। ପୁଅ ପଚାରିଲା, କ'ଣ ବାପା, କ'ଣ ହରେଇଛ? ବାପା ଉତ୍ତର ଦେଲେ, ସେ ହେଉଛି ମୋ ବୟସର ସୀମା, ଯେଉଁଟା ବିତି ଯାଇଛି, ଯେଉଁଟା ଫେରି ପାଇବା ସମ୍ଭବ ନୁହଁ। ପୁଅ ମନେ ମନେ ଭାବୁଥାଏ, ଏଇଟା ତ ସତ, ହେଲେ ବାପା ୟାକୁ ହରେଇଛନ୍ତି ବୋଲି କାହିଁକି ଭାବୁଛନ୍ତି? ଜୀବନ ତ ଏମିତି ବିତାଯାଏ। ନିଜର ବୟସକୁ ଅତିକ୍ରମ କରି ସମସ୍ତେ ନିଜର କ୍ଷମତା ଆଡ଼କୁ ଯାଆନ୍ତି, ହେଲେ ଅସୁବିଧା ରହିଲା କେଉଁଠୁ? ପୁଅ ମନରେ କିଛି ଆଶଙ୍କା ଦେଖି ବାପା ପଚାରିଲେ, କ'ଣ ହେଲା, କ'ଣ ଭାବୁଛୁ କି? ପୁଅ କହିଲା, ନାହିଁ ବାପା, କିଛି ନାହିଁ। ବାପା କହିଲେ, ହଉ ଶୁଣ, ତୋ ମନରେ କ'ଣ ଚାଲିଛି ମୁଁ ତାର ଉତ୍ତର ଦେଉଛି। ଜୀବନରେ ତମେ ଯାହା ସବୁ ହରଉଛ ସେଇଟା ହେଉଛି ତମ ନିଜର, ଆଉ ଯେଉଁଟା ପାଉଛ ସେଇଟା ହେଉଛି ଅନ୍ୟର। ତେଣୁ କେବେ ହେଲେ ନିଜେ ଯାହା ସବୁ ପାଉଛ ତାକୁ ନେଇ ଗର୍ବ କରନି। ଯେବେଠୁ ତମେ ରୋଜଗାର କରିବ, ପରିବାରରେ କେବେ କାହାକୁ ମନକୁ ବାଧିଲା ଭଳି କଥା ପଦେ କହିବନି। ନିଜ ସ୍ତ୍ରୀକୁ କେବେ ଅସମ୍ମାନ କରିବନି। ନିଜ ବାପା ମାଆଙ୍କୁ କେବେ ପଇସାର ଅଭାବ ଦେଖାଇବନି। ନିଜ ଛୁଆ ପିଲାଙ୍କୁ କେବେ ସର୍ବସ୍ୱ ଉଜାଡ଼ି ଦେବନି। କେବେ ଅଧିକ ଧନ ଲୋଭରେ ଶରୀର ନଷ୍ଟ କରିବନି। ଆଉ ନିଜ ଆଗକୁ ବଢ଼ିବା ଆଶାରେ ଅନ୍ୟକୁ ତଳେ ପକାଇବନି। ପିଲାଙ୍କୁ ମଣିଷ କରିବ, କିନ୍ତୁ ନିଜେ ଆଉ ନିଜ ସ୍ତ୍ରୀର ଖୁସି ପାଇଁ କେବେ ସଂକୋଚ କରିବନି। ନିଜ ପିଲା ଛୁଆ ଆଗରେ କେବେ ବି ନିଜ ସ୍ତ୍ରୀକୁ ରାଗିବନି। ନିଜ ପରିବାର ବିଷୟରେ ଅଯଥାରେ ବାହାର ଲୋକଙ୍କ ଆଗରେ ଗପିବନି। ନିଜ ପିଲାଙ୍କୁ ଏତିକି ସକ୍ଷମ କରିବ, ନିଜ ବୟସର ଶେଷ ସମୟରେ ଯେମିତି ସେମାନେ ତୁମ ପାଖରେ ଥିବେ। ଏତିକି ଚେଷ୍ଟା କରିବ ଯେମିତି ତମ ବୟସର ଶେଷ ମୁହୂର୍ତ୍ତରେ ତମ ହାତରେ କିଛି ସମ୍ପତ୍ତି ଥିବ। ପୁଅ ହେଉ କି ଝିଅ, ସମସ୍ତଙ୍କୁ ସମାନ ଅଧିକାର ଦେବ। ଆଉ ଏତିକି ମନେ ରଖିଥିବ, ତାଙ୍କୁ ସବୁବେଳେ ତାଙ୍କ କର୍ତ୍ତବ୍ୟର ବାରବାର ଅବଗତ କରାଉଥିବ। ନିଜର କିଛି ଗୋଟେ କର୍ମ ଯେଉଁଟା ତମେ ରୋଜଗାର ରାସ୍ତାଠାରୁ ଅଲଗା ଥିବ, ତାକୁ ନିଜର ଖୁସି ପାଇଁ କରିବାକୁ ଚେଷ୍ଟା କରିବ। ଯେଉଁଟା ଆଗକୁ ଯାଇ ତମ ବୃଦ୍ଧା ବୟସରେ ତମକୁ ବଞ୍ଚିବାର ସାହାରା ହେବ। ଯେମିତିକି ଖେଳ ନହେଲେ ଗଛ ଲଗାଇବା କି ବହି ପଢ଼ିବା, ଯାହା ତମ ମନକୁ ପସନ୍ଦ। ନିଜର ପିଲା ଯଦି ପୁଅ ଥିବ, ତାହେଲେ ତାକୁ ପାଠପଢ଼ା ସହିତ ଯେତେବେଳେ ସମୟ ପାଇବ, ନିଜ ଜୀବନର ମୁହୂର୍ତ୍ତ ସବୁ ଜଣାଉଥିବ। ଅସୁବିଧା, ସୁବିଧା, ଭଲ ମନ୍ଦ, ହାନି ଲାଭ, ଆଉ ଚେଷ୍ଟା କରିବ ଯେମିତି ସେ ସବୁ ନିଜ ଆଖିରେ ଦେଖୁ। ତାକୁ ନିଜର ନହେଲେ ବି ଦୁନିଆରେ ଯାହା ଘଟୁଛି ସେସବୁକୁ ଜଣାଇବାକୁ ଚେଷ୍ଟା କରିବ। ଯଦି ପିଲାଟି ଝିଅ ହେଇଥିବ, ତାକୁ ପାଠପଢ଼ା ସହିତ କେବେ ହେଲେ ତମେ ବଞ୍ଚୁଥିବା ମୁହୂର୍ତ୍ତ ବିଷୟରେ ନ ଜଣାଇ, ତାକୁ ପରବର୍ତ୍ତୀ ମୁହୂର୍ତ୍ତ ମାନେ ବାହାଘର ପରେ ତା ଜୀବନରେ ତାର ପୂର୍ବ ଗୁଣ, କଥାବାର୍ତ୍ତା, ବ୍ୟବହାରକୁ ନେଇ ତାକୁ କ'ଣ ସମ୍ମାନ ମିଳିବ, ଏସବୁକୁ ଶିକ୍ଷା ଦେବ। ପୁଅ ଏସବୁକୁ ମନ ଦେଇ ଶୁଣୁଥାଏ। ହଠାତ୍ ପଚାରିଲା, ବାପା, ଏସବୁ ତ ମୁଁ ଶୁଣିଲି, ହେଲେ ତମେ କ'ଣ ହରେଇଛ ସେଇଟା କହିଲନି? ବାପା ଉତ୍ତର ଦେଲେ, ମୁଁ ମୋ ହୋସ ଆସିବା ପରଠୁ 30 ବର୍ଷ ଯେଉଁ ବାପାର ପୁଅ ହେଇକି ରହିଲି, ସେ ମୁହୂର୍ତ୍ତକୁ ହରେଇଲି। ଯେଉଁ ସମୟ ମୋ ପାଇଁ ଥିଲା, ମୁଁ ଭାବିଲି କି ରୋଜଗାର ପରେ ନିଜ ଜୀବନକୁ ଖୁସିରେ ବିତେଇବି, କିନ୍ତୁ ଆଜି ଏହି ବୟସରେ ବୁଝିଲି କି ମୋତେ ମୋ ଜୀବନ ବଞ୍ଚିବାକୁ 10 ବର୍ଷ ବୟସରୁ 30 ବର୍ଷ ଯାଏଁ ମିଳିଥିଲା। ସେଥିପାଇଁ ମନେ ରଖନ୍ତୁ, ଜୀବନ କେବଳ ବାପାର ପୁଅ ହେଇକି ବଞ୍ଚି ହୁଏ। ଯେଉଁ ବାପା ତାର ଖୁସିର ସମୟରେ ବିତେଇବା ଛାଡ଼ି ଛୁଆଙ୍କ ଖୁସି ପାଇଁ ସାରା ଜୀବନ ବିତେଇ ଦିଏ, ତାଙ୍କ ମନକୁ କେବେ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ସେ ଆଉ ତାଙ୍କ ସମୟ ଫେରି ପାଇବେନି। ଆଉ ଜଣେ ମଣିଷ ଯାହାର ହୃଦୟ କେବଳ ସମସ୍ତଙ୍କ ପ୍ରତି ସ୍ନେହ ଆଉ ତ୍ୟାଗ ଥାଏ, ସାରା ଜୀବନ ଯିଏ ମୋର ମୋର ହେଉଥାଏ, ସେ ହେଉଛି ସ୍ନେହମୟୀ ମା। ତା ଋଣ ଶୁଝିବାକୁ ତମ ପାଖରେ ସାରା ଜୀବନ କମ୍ ପଡ଼ିଯିବ। ବାପା ତ ସହିଯିବେ, ହେଲେ ମା କିଛି ନ ପାଇଲେ ମାଟିରେ ହାତ ବୁଲାଇ ଆଣି ଛୁଆ ଦେହରେ ଆଶୀର୍ବାଦ ସ୍ୱରୂପ ବୋଳିଦେବ। ଆରମ୍ଭରୁ ଲକ୍ଷ୍ୟ କରିବ, ଏହି ଭିଡ଼ିଓରେ ବର୍ଷା ହେଉଛି, ତାପରେ ଝରଣା, ସେଇ ଝରଣା କେତେ ପଥର ଜଙ୍ଗଲ ଦେଇ ନାଳ ହୋଇ ପୁଣି ନଦୀ ହୋଇ ସମୁଦ୍ରରେ ମିଶି ଯାଉଛି। ସେ ହେଉଛି ଜଣେ ବାପା। କେତେ ପରିସ୍ଥିତି ସେ ପାର କରୁଛନ୍ତି ଗୋଟେ ଆଖ୍ୟା ପାଇବାକୁ। ଏମିତି ଦିନେ ସନ୍ଧ୍ୟା ଆସିବ ସେଇ ମା ବାପାଙ୍କ ଜୀବନରେ, ସେତେବେଳେ ତମକୁ ତାଙ୍କ ସାହାରା ହେବାକୁ ପଡ଼ିବ। ତାଙ୍କ ଖୁସି ତମ ପାଇଁ। ମନେ ରଖିଥିବ, ସେ ପୁଣି ଏଇ ପକ୍ଷୀ ଭଳି ତମ ଜୀବନରୁ ଉଡ଼ି ଚାଲିଯିବେ। ପୁଣି ତମ ଜୀବନର ସମୟ ଆସିବ।